ଭାବନା ଓ ବାସ୍ତବିକତା ମଝିରେ ଦଣ୍ଡାୟମାନ ହୃଦୟକୁ ପଚାର ଥରେ, କେତେ କଷ୍ଟକୁ ଲୁଚାଇଛି ନିଜ ଭିତରେ। ଜୀବନର ଚଲା ବାଟରେ କିଛି ସ୍ମୃତି ଓ ଆବେଗଭରା ଭାବନା ଏବଂ ବାସ୍ତବିକତାର କିଛି ଅସ୍ପଷ୍ଟ ଚିତ୍ର ଚିତ୍ରିତ ହୋଇଯାଏ ମାନସପଟରେ। ଚିତ୍ରକରର ବିନା ଅନୁପସ୍ଥିତିରେ ଚିତ୍ରିତ ଚିତ୍ରଟି ବନିଯାଏ ହୃଦୟସ୍ପର୍ଶୀ କାହାଣୀଟିଏ। କାହାଣୀ କେହି ଶୁଣୁଛି କି ନାହିଁ ଜଣା ନଥାଏ ତାକୁ, ବାସ୍ ଆଙ୍କି ଚାଲିଥାଏ ଅଦୃଶ୍ୟ ତୂଳୀରେ। ଅଦୃଶ୍ୟ ଚିତ୍ରକଳାର ପ୍ରଶଂସା କେହି ନ କଲେ ମଧ୍ୟ ନିଜକୁ ନିଜେ ପ୍ରୋତ୍ସାହନ ଦେଇ ଚାଲେ, ଆଉ ନୂଆ ନୂଆ ଚିତ୍ରକଳା ଭେଟି ଦେବାରେ ବ୍ୟସ୍ତ ବିବ୍ରତ ଥାଏ। କେତେବେଳେ କାହାଣୀର ମୋଡ଼ ଆପଣା ଛାଏଁ ବଦଳିଯାଏ ଜଣା ବି ପଡ଼େନା। ଭାବନା ଲୁଚିବାକୁ ଚାହେଁ ବାସ୍ତବିକତା ଠାରୁ, ସେହିପରି ବାସ୍ତବିକତା ଆଘାତ କରିବାକୁ ଚାହେଁ ମାନବିକତାକୁ। ବଡ଼ ଧରଣର ଯୁଦ୍ଧ ନହେଲେ ମଧ୍ୟ ଶୀତଳ ଯୁଦ୍ଧ ଚାଲିଥାଏ ସଦା ସର୍ବଦା। ଭାବନାର ଅନ୍ତ ନାହିଁ ସତ, କିନ୍ତୁ ବାସ୍ତବିକତାର ପଦାଘାତରେ ଭାଙ୍ଗିରୁଜି ଚୁରମାର ହୋଇଯାଏ। କେତେ କ୍ରୂର ଏ ବାସ୍ତବିକତା କୁହନ୍ତୁ ନା, ଅକସ୍ମାତ ପହଞ୍ଚିଯାଏ ଆଉ କେତେ ସାଇତା ସ୍ୱପ୍ନକୁ ଚୁରମାର କରିଦେଇ ଚାଲିଯାଏ। ବାସ୍ତବିକତା କହେ, ଆରେ ମଣିଷ, ଭାବନା ପଛରେ ନ ଦୌଡ଼ି ମୋତେ ପାଥେୟ କରି ଚାଲିବାର ପ୍ରୟାସ ଆରମ୍ଭ କର, ଦେଖିବୁ ସବୁ କଷ୍ଟ ଆପଣା ଛାଏଁ ଦୂର ହେଇଯିବ। ଆଶା କରେ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।